ହ୍ୟାଲୋ my dear students, ଆଜି ଆମେ ଭିଡ଼ିଓରେ ଦେଖିବା "Nothing like voting, I vote for sure"। ଜାତୀୟ ଭୋଟର ଦିବସ ଉପଲକ୍ଷେ ଗୋଟେ ଥିମ୍ ରହିଛି ଏଇଟା, ଯେଉଁ ଉପରେ କି ବିଭିନ୍ନ ସ୍କୁଲ, କଲେଜ ଏବଂ ବ୍ଲକ ସ୍ତରରେ ହଉ ବା ଜିଲ୍ଲା ସ୍ତରରେ ହଉ, ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖାଯିବ, ଯେମିତିକି essay, debate, quiz, poster making। ତ ଏଇ ଭିଡ଼ିଓରେ ଆମେ ଦେଖିବା ଗୋଟେ ଏସେ। ଥିମ୍ ହେଲା "Nothing like voting, I vote for sure"। ଭାରତୀୟ ନିର୍ବାଚନ କମିଶନ ଇସିଆଇ ଦ୍ୱାରା ପ୍ରଚଳିତ ସ୍ଲୋଗାନ "ଭୋଟ ଭଳି କିଛି ନାହିଁ, ମୁଁ ନିଶ୍ଚିତ ଭାବେ ଭୋଟ ଦେବି", ଯାହାର ଇଂଲିଶ ହେଲା "Nothing like voting, I vote for sure", କେବଳ ଏକ ବାକ୍ୟ ନୁହେଁ, ବରଂ ଏହା ବିଶ୍ୱର ବୃହତ୍ତମ ଗଣତନ୍ତ୍ରର ଏକ ଶକ୍ତିଶାଳୀ ସଂକଳ୍ପ। ପୃଷ୍ଠଭୂମି ଏବଂ ଉଦ୍ଦେଶ୍ୟ। ଭାରତରେ ପ୍ରତିବର୍ଷ ଜାନୁଆରୀ 25 ତାରିଖରେ ଜାତୀୟ ମତଦାତା ଦିବସ, ନ୍ୟାସନାଲ ଭୋଟର ଡେ ପାଳନ କରାଯାଏ। 2023 ମସିହାରୁ ଏହି "Nothing like voting, I vote for sure" ବିଷୟବସ୍ତୁକୁ ଗ୍ରହଣ କରାଯାଇଛି, ଯାହା 2024 ସାଧାରଣ ନିର୍ବାଚନ ଏବଂ 25-26ର ବିଭିନ୍ନ ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରାସଙ୍ଗିକ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟରଙ୍କ ମଧ୍ୟରେ ଗର୍ବର ଭାବନା ସୃଷ୍ଟି କରିବା ଏବଂ ଗଣତନ୍ତ୍ରରେ ସେମାନଙ୍କର ଅଂଶଗ୍ରହଣକୁ ସୁନିଶ୍ଚିତ କରିବା। ଭୋଟ ଭଳି କିଛି ନାହିଁ, ଏହାର ମହତ୍ଵ କ'ଣ? ଏହି ବାକ୍ୟଟି ଜଣେ ନାଗରିକର ସର୍ବୋଚ୍ଚ କ୍ଷମତାକୁ ଦର୍ଶାଏ। ଗଣତନ୍ତ୍ରରେ ଜଣେ ସାଧାରଣ ବ୍ୟକ୍ତି ନିଜ ମତଦାନ ଜରିଆରେ ସରକାର ଗଠନ କରିପାରନ୍ତି କିମ୍ବା ବଦଳାଇ ପାରନ୍ତି। ସମାନତା: ଭୋଟ ଦେବା ସମୟରେ ଜାତି, ଧର୍ମ, ବର୍ଣ୍ଣ ଏବଂ ଆର୍ଥିକ ଅବସ୍ଥା ନିର୍ବିଶେଷରେ ସମସ୍ତଙ୍କର ମୂଲ୍ୟ ସମାନ। ଜଣେ ଶ୍ରମିକ ଏବଂ ଜଣେ କୋଟିପତିଙ୍କ ଭୋଟର ମୂଲ୍ୟ ଏକା। ଏହି ସମାନତା ଭୋଟ ପ୍ରକ୍ରିୟାକୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କରିଥାଏ। ଜାତୀୟ ନିର୍ମାଣ: ପ୍ରତ୍ୟେକ ଭୋଟ ଦେଶର ଭବିଷ୍ୟତ ନିର୍ଣ୍ଣୟ କରେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ପରି ଗୁରୁତ୍ୱପୂର୍ଣ୍ଣ ବିଷୟରେ କିଏ ନିଷ୍ପତ୍ତି ନେବେ, ତାହା ଭୋଟ ଦ୍ୱାରା ହିଁ ସ୍ଥିର ହୋଇଥାଏ। ମୁଁ ନିଶ୍ଚିତ ଭାବେ ଭୋଟ ଦେବି ଏକ ସଂକଳ୍ପ। ଏହା କେବଳ ଏକ ପ୍ରତିଶ୍ରୁତି ନୁହେଁ, ବରଂ ନାଗରିକ ଦାୟିତ୍ୱବୋଧର ପ୍ରମାଣ। ସକ୍ରିୟ ଅଂଶଗ୍ରହଣ: ଅନେକ ସମୟରେ ଲୋକମାନେ ଆଳସ୍ୟ କରି ବା ମୋ ଗୋଟିଏ ଭୋଟରେ କ'ଣ ହେବ ଭାବି ଭୋଟ ଦିଅନ୍ତି ନାହିଁ। କିନ୍ତୁ ଏହି ସ୍ଲୋଗାନ ଭୋଟରକୁ ସଚେତନ କରାଏ ଯେ ପ୍ରତ୍ୟେକ ଭୋଟ ନିର୍ଣ୍ଣାୟକ ଅଟେ। ନୈତିକ ଦାୟିତ୍ୱ: ଭଲ ନେତା ବାଛିବା ପାଇଁ ଭୋଟ ଦେବା ଅପରିହାର୍ଯ୍ୟ। ଯଦି ଜଣେ ସଚେତନ ନାଗରିକ ଭୋଟ ଦିଅନ୍ତି ନାହିଁ, ତେବେ ସେ ପରବର୍ତ୍ତୀ ସମୟରେ ଶାସନ ବ୍ୟବସ୍ଥାକୁ ସମାଲୋଚନା କରିବାର ନୈତିକ ଅଧିକାର ହରାଇଥାନ୍ତି। ଯୁବପିଢ଼ି ଓ ନୂତନ ଭୋଟରଙ୍କ ଭୂମିକା: 2025 ଏବଂ 2026 ସୁଦ୍ଧା ଭାରତରେ କୋଟି କୋଟି ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ଏହି ଅଭିଯାନ ବିଶେଷ ଭାବେ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗଙ୍କୁ ପ୍ରୋତ୍ସାହିତ କରେ। ସେମାନଙ୍କର ଉତ୍ସାହ ହିଁ ଗଣତନ୍ତ୍ରକୁ ଜୀବନ୍ତ ରଖିବ। ଭାରତୀୟ ନିର୍ବାଚନ commission SVEEP, Systematic Voters Education and Electoral Participation ମାଧ୍ୟମରେ ଏହି ସଚେତନତା ସୃଷ୍ଟି କରୁଛନ୍ତି। ଗଣତନ୍ତ୍ର ପ୍ରତି ବିଶ୍ୱାସ: ଯେତେବେଳେ ଜଣେ ବ୍ୟକ୍ତି କହନ୍ତି "I vote for sure", ସେତେବେଳେ ସେ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ସମ୍ବିଧାନ ପ୍ରତି ନିଜର ଆସ୍ଥା ପ୍ରକଟ କରନ୍ତି। ଏହା ଏକ ଶାନ୍ତିପୂର୍ଣ୍ଣ ବିପ୍ଳବ, ଯାହା ବିନା ରକ୍ତପାତରେ ପରିବର୍ତ୍ତନ ଆଣିବାର କ୍ଷମତା ରଖେ। ଉପସଂହାର: "Nothing like voting, I vote for sure" କେବଳ ଏକ ନିର୍ବାଚନୀ ବିଷୟବସ୍ତୁ ନୁହେଁ, ଏହା ହେଉଛି ଭାରତୀୟ ଗଣତନ୍ତ୍ରର ଆତ୍ମା। ଭୋଟ ଦେବା ହେଉଛି ଆମର ଶକ୍ତି ଏବଂ ପରିଚୟ। ଏକ ସମୃଦ୍ଧ ଓ ସଶକ୍ତ ଭାରତ ଗଠନ ପାଇଁ ପ୍ରତ୍ୟେକ ଯୋଗ୍ୟ ନାଗରିକ ମତଦାନ କେନ୍ଦ୍ରକୁ ଯାଇ ନିଜର ମୂଲ୍ୟବାନ ଭୋଟ ଦେବା ଉଚିତ। ତେଣୁ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ଆମେ ନିଶ୍ଚିତ ଭାବେ ଭୋଟ ଦେବା ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା। ଏଇଟା ଥିଲା ଗୋଟେ ଛୋଟ ଏସେ।